ଲୋକଙ୍କ ନିଶାନାରେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ପ୍ରଭାତ କୁ କନ୍ଦରାସୁର କହି ଲୋକେ ମାରିଲେ ପୋଷ୍ଟର। ଚିଟଫଣ୍ଡ ଚୋର କରି ସହର ଗଳିକନ୍ଦିରେ ଲଗାଇଲେ ପୋଷ୍ଟର। ଦେଖନ୍ତୁ ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଏ ପୋଷ୍ଟରକୁ। ଏଥିରେ ଲେଖା ଅଛି, ଚିଟଫଣ୍ଡ ଚୋର ପ୍ରଭାତ ବିଶ୍ୱାଳଙ୍କୁ ଦେଖ, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅଫିସରୁ ନେଇ ମହାନଦୀ ବିହାର ଜଗତପୁର ପରି ସହରର କିଛି ପ୍ରମୁଖ ସ୍ଥାନରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଏପରି ପୋଷ୍ଟରକୁ ନେଇ ଚର୍ଚ୍ଚା। ଦିନ ଦୁଇ ପରରେ ଗହଳି ସ୍ଥାନରେ ଏମାନେ ପୋଷ୍ଟର ଲଗାଉଥିବା ବେଳେ ରାତିରେ ପ୍ରଭାତଙ୍କ ସମର୍ଥକ ପୋଷ୍ଟର ଚିରିବା କାମରେ ଲାଗିଛନ୍ତି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ପ୍ରଭାତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା, ଏବେ ଜାମିନରେ ଅଛନ୍ତି ପ୍ରଭାତ। ତେବେ ଯେଉଁମାନେ ପୋଷ୍ଟର ମାରୁଛନ୍ତି, ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। ଅସୁରଙ୍କର ଯୋଉ ପ୍ରକୃତି ଥିଲା, ସେ ପ୍ରକୃତିରୁ ଗୋଟିଏ ବି କିଛି ଗୁଣ ଏ ବାବୁଙ୍କର କିଛି କମ୍ ନାହିଁ। ଲେଖା ହେଇଛି, କିଛି ଭୁଲ ଲେଖା ହେଇନାହିଁ। ଯଦି ସେ ସମ୍ପୃକ୍ତ ନଥାନ୍ତେ ବର୍ଷେ ଧରିକି ଗିରଫ ହେଇକି ଜେଲ୍ରେ ନଥାନ୍ତେ। ଯାହା ମରାଯାଇଛି କିଛି ଭୁଲ ମରାଯାଇନି। ଗରିବ ଜନସାଧାରଣଙ୍କର, ଦୁଃଖୀ ଦରିଦ୍ରଙ୍କର, ଖଟିଖିଆ ମଜୁରିଆଙ୍କର ପଇସା ସିଏ ଖାଇଛନ୍ତି, ତାଙ୍କ ପରିବାରର ସମ୍ପତ୍ତି ସେ ବଢେଇ ଚାଲିଛନ୍ତି। ତେବେ ତାଙ୍କ କାର୍ଯ୍ୟ ଦକ୍ଷତାରେ ଅସହିଷ୍ଣୁ ହୋଇ କିଛି ଲୋକ ପୋଷ୍ଟର ମାରିଛନ୍ତି ବୋଲି ପ୍ରଭାତ କହିବା ସହ ବାପ ପୁଅଙ୍କୁ ସଫା କରିବା ନେଇ ଭାଇରାଲ ଭିଡିଓ ନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ଯେଉଁମାନେ କରୁଛନ୍ତି ତାକୁ ଆମେ ଜାଣିପାରୁଛୁ, ସେମାନଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ଲିଖିତ ଆକାରରେ ଦେଇଛି। ନ୍ୟାୟପାଳିକା ପ୍ରତି ମୋର ଯଥେଷ୍ଟ ଭରସା ରହିଛି। ଯେଉଁମାନେ ଏ ପ୍ରକାର କରୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋତେ ବ୍ୟକ୍ତିଗତ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ଯିଏ କରୁଛନ୍ତି ଆଉଟ୍ ଅଫ୍ ଜେଲ୍, ସେ ଅସହିଷ୍ଣୁତା ଭାବରେ କରୁଛନ୍ତି। ଯେଉଁମାନେ ନାଲି ପୋଷାକ ଖଇରିଆ ପୋଷାକ ମୋତେ ପିନ୍ଧେଇଛନ୍ତି, ସେଇମାନେ ଏସବୁ କଥା ପ୍ରଚ୍ଛଦ ପଟ ନେଇ କରୁଛନ୍ତି। ସେପଟେ ଚିଟଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ଜମାକାରୀ ଏକାଠି ହୋଇ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ହଜାର ହଜାର ଜମାକାରୀ। ଛତ୍ରପୁର ଉପରେ ବସ୍ଷ୍ଟାଣ୍ଡ ଛକ ନିକଟରୁ ଏମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କରିଥିଲେ ଗଣସତ୍ୟାଗ୍ରହ। ସାହାରା ଓ ଅନ୍ୟ କିଛି ଚିଟଫଣ୍ଡ ସଂସ୍ଥା ଲୋକଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଲୁଟ୍ କରିଥିବାରୁ ଜମାରାଶି ଫେରାଇବା ଦାବିରେ ପ୍ରତିବାଦ କରିଥିଲେ ଜମାକାରୀ। ଗରିବ ଲୋକଟି ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିଭିନ୍ନ ଚିଟିଫଣ୍ଡରେ ତାର ଡିପୋଜିଟ୍ କରିଥିଲା। ଆଜି ରାଜ୍ୟ ସରକାର ସେ ଟଙ୍କାକୁ ଫେରାଉନାହାନ୍ତି। ସେ ଟଙ୍କା ସେ ଚିଟିଫଣ୍ଡ ମାଲିକମାନଙ୍କ ଠାରୁ ଇଲେକ୍ସନ୍ ଖର୍ଚ୍ଚ ବାବଦରେ ନେଇଛନ୍ତି। ଲୋକମାନଙ୍କ ଟଙ୍କା ଆଜି ପର୍ଯ୍ୟନ୍ତ ଫେରି ପାଇପାରିଲେ ନାହିଁ। ଆଜି ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସକୁ ଆମେ ଦାୟପତ୍ର ଦେବା ପାଇଁ ଆସିଛୁ ଏବଂ କହିଦେବା ପାଇଁ ଆସିଛୁ, ଯଦି ପ୍ରତ୍ୟେକ ଚିଟିଫଣ୍ଡରେ ଡିପୋଜିଟ୍ କରିଥିବା ଲୋକମାନଙ୍କର ଟଙ୍କା ଫେରସ୍ତ ନ ହୁଏ, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ। ଲକ୍ଷ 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 ସଂଖ୍ୟାରେ ଲୋକଙ୍କୁ ଗୋଟା ଦିନ ଦୁଇ ପରେ ଠକେଇ କରିକି ନେଇଯିବ ଏବଂ ରାଜ୍ୟ ସରକାର ବସିବେ ଆଖି ବୁଜି ଦେଇ, ଏବଂ ପ୍ରତି ନିର୍ବାଚନ ପୂର୍ବରୁ କହୁଛନ୍ତି ଏଇଥର ଦେଇଦେବୁ। ରାଜ୍ୟ ସରକାରଙ୍କର ଓପିଡ଼ ଆଇନ ମଧ୍ୟ ଅଛି, କ'ଣ କହୁଛନ୍ତି ରାଜ୍ୟ ସରକାର? ଏ ଆଇନ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର। ଚିଟଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଟଙ୍କା ଫେରାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 300 କୋଟିର କର୍ପସ ଫଣ୍ଡ ଗଠନ କରିଥିଲେ। ହେଲେ ପ୍ରଶ୍ନ, ଏ କର୍ପସ ଫଣ୍ଡ କୁଆଡ଼େ ଗଲା ଓ ଏଥିରୁ କେତେ ଟଙ୍କା କେତେ ଜମାକାରୀଙ୍କୁ ଫେରାଯାଇଛି ତାର ହିସାବ ଦେଉନାହାନ୍ତି ସରକାର। ସେହିପରି ସରକାର ତଦନ୍ତ କମିଶନ ଗଠନ କରି ଜମାକାରୀଙ୍କ ପାଖରୁ ସତ୍ୟପାଠ ଆହ୍ୱାନ କରିଥିଲେ। 2ଟି ପର୍ଯ୍ୟାୟରେ 16 ଲକ୍ଷ ସତ୍ୟପାଠ ଆସିଲା। କମିଶନ ସରକାରଙ୍କୁ 7ଟି ଅନ୍ତରୀଣ ରିପୋର୍ଟ ଦେଲେ, ହେଲେ ଜମାକାରୀଙ୍କୁ ତ ଟଙ୍କା ମିଳିଲାନି, ବରଂ ସେମାନଙ୍କ ଗୋଟା ଗାଁରେ ଚୁନ ଲଗାଇ କିଏ ଟଙ୍କା ରଖିବାକୁ କହିଥିଲା ବୋଲି ସମ୍ବେଦନହୀନ ମନ୍ତବ୍ୟ ଦେଇଥିଲେ ବିଜେଡି ନେତା ମିଲନ କାନୁନଙ୍କୁ। କଟକରୁ ଇମ୍ରାନ ଖାନଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।